ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଅପା ଆମର କାଳିକି ଦେଉଥିଲା ଖାଇବା ପାଇଁ। କାଳି ହେଉଛି ଆମ ବିଲେଇ, ଅପାର ଇଏ ଘନିଷ୍ଠ ବନ୍ଧୁ। ତାପରେ ହେଉଛି ଏଠି ମୋ ମୁହଁରେ ଗୋଟେ ବ୍ରଣ ବାହାରି ପଡ଼ିଛି। ମୋ ମୁହଁ ଅସୁନ୍ଦର ଦେଖାହେଉଛି ନା? ମୁଁ ବି କେଉଁ ସୁନ୍ଦରଟା ଯେ। ତାପରେ ଶେଷ ଦିନ ଆଜି ଆଇଲା ହାରି ଅପା ଘରୁ ବିଦାୟ ନେବା ପାଇଁ। 3-4 ଦିନ ପରେ ମୁଁ ଆମ ଗାଁକୁ ଯିବି, ବହୁତ ଖୁସି ମୁଁ। ତାପରେ ଫାଇନାଲି ଆସି ଆମ ଗାଁରେ ପହଞ୍ଚିଗଲି, ମାନେ ଆମ ଘରେ ଘରେ ପହଞ୍ଚିଗଲି। ବଳି ଯାଇଥିବା ସୋଦୁଅରେ ସେ ଟିକେ ଆମ୍ବିଳି ଲାଗିବ ନା, ମାନେ ବାସି ହେଇଯାଇଛି ସୋଦୁଅଟା, ତ ସେଥିରେ କଞ୍ଚା ଲଙ୍କା ଆଉ ପିଆଜ ପକେଇକି ପିଠା କରିକି ଖାଇଦେଲି। ଆଜି ସକାଳୁ ସକାଳୁ ଘରେ କାଉ ବୋବଉଛି, ମାନେ ଘରକୁ କିଏ କୁଣିଆ ଆସିବେ, ନହେଲେ କିଛି ଖୁସି ଖବର ଶୁଣିବାକୁ ମିଳିବ। ସେମିତି କିଛି ବି ଶୁଣିବାକୁ ମିଳିଲାନି। 4ଟା ବେଳେ ମୁଁ ବାହାରି ପଡ଼ିଲି ଇଭିନିଂ ୱାର୍କରେ। ଏଠି ପୋଖରୀରେ ପିଲାମାନେ ମାଛ ଧରୁଛନ୍ତି। ଆଜି ବି ଏସବୁ ଦେଖିଲେ ଖୁସି ଲାଗେ ନା? ତ ଏଇଠି ମୁଁ ଭିଡ଼ିଓଟା ରଖୁଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗେ ତ ଲାଇକ୍